ମହିଳା ଏବେ ସଶକ୍ତ ଆଉ ସ୍ୱାବଲମ୍ବୀ, ଯାହାର ଉଦାହରଣ ଏହି ମହିଳା ଜଣକ। ଭାରତୀୟ ଲୋକ ପ୍ରତିଭା ସମଗ୍ର ବିଶ୍ୱରେ ପ୍ରଖ୍ୟାତ। ଖେଳ ହେଉ ଅବା ଅନ୍ୟ କୌଣସି କାର୍ଯ୍ୟରେ ଭାରତୀୟ ମହିଳା ସବୁଠୁ ଆଗରେ, ଯେଉଁଥିପାଇଁ ସେମାନଙ୍କ ନାମ ସର୍ବଦା ଆଗରେ ଥାଏ। ବାସ୍କେଟବଲ୍ ଖେଳିବାକୁ ସମସ୍ତଙ୍କୁ ଭଲ ଲାଗେ, ପୁଅ ହୁଅନ୍ତୁ ଅବା ଝିଅ, ସମସ୍ତଙ୍କର ଭାରି ପ୍ରିୟ ବାସ୍କେଟବଲ୍। ଏଇ ଯେମିତି ଆମର ଏଇ ମହିଳା ଜଣକ ଖେଳୁଛନ୍ତି, ବଲ୍ ଏମିତି ଫୋପାଡ଼ୁଛନ୍ତି ଯେ ପୁରା ଯାଇ ଆଗରେ ରହୁଛି। ଆପଣ ଭାବୁଥିବେ ଏହା କ'ଣ ବାସ୍କେଟବଲ୍, ଏହା ତ ବାସ୍କେଟବଲ୍ ନୁହେଁ, କିନ୍ତୁ ସେହିଭଳି ମହିଳା ଜଣକ ଫୋପାଡ଼ୁଛନ୍ତି ଗୋବର। ଭଲ କରି ଦେଖନ୍ତୁ ଏହି ଭିଡିଓଟିକୁ, ମହିଳା ଜଣକ କିଭଳି ଭାବରେ ଗୋବର ଫୋପାଡ଼ୁଛନ୍ତି, ଯାହା ଏବେ ଖୁବ୍ ଭାଇରାଲ୍ ହେବାରେ ଲାଗିଛି। ଗୋଟିଏ ବଡ଼ କାନ୍ଥ ରହିଛି, ସେହି କାନ୍ଥରେ ମହିଳା ଜଣକ ଗୋବର ଫୋପାଡ଼ୁଛନ୍ତି, ଯାହାକୁ ଏହିପରି ଭାବରେ ଶୁଖାଯାଏ। ଗାଈର ଗୋବରରୁ ଘଷି କରାଯାଏ ଆଉ ଏହିପରି ଭାବରେ ଏହି ଘଷିଗୁଡ଼ାକୁ ଶୁଖାଯାଇଥାଏ। ହୁଏତ ଏହି ଭିଡିଓଟିକୁ ଦେଖି ସୋସିଆଲ ମିଡିଆରେ ଲୋକମାନେ କହୁଛନ୍ତି କି ବାସ୍କେଟବଲ୍ ବୋଲି, କିନ୍ତୁ ଏହା କରିବା ଖୁବ୍ କଷ୍ଟସାଧ୍ୟ, ଯାହାର ଭିଡିଓ ଏବେ ଭାଇରାଲ୍ ହେବାରେ ଲାଗିଛି। ଏହି ଭିଡିଓଟିକୁ ଅନେକ ଲୋକ ପ୍ରଶଂସା ମଧ୍ୟ କରିଛନ୍ତି। ଏହି ଭିଡିଓଟି କେଉଁଠିକାର ଜଣାନାହିଁ ସତ, କିନ୍ତୁ ଆମ ଭାରତୀୟ ମହିଳାମାନେ ଖୁବ୍ ପାରଙ୍ଗମ, କଷ୍ଟସାଧ୍ୟ କାମକୁ ବି ସେମାନେ ସହଜ କରିବାରେ ସକ୍ଷମ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମହିଳା ଏବେ ସଶକ୍ତ ଆଉ ସ୍ୱାବଲମ୍ବୀ, ଯାହାର ଉଦାହରଣ ଏହି ମହିଳା ଜଣକ। ଭାରତୀୟ ଲୋକ ପ୍ରତିଭା ସମଗ୍ର ବିଶ୍ୱରେ ପ୍ରଖ୍ୟାତ। ଖେଳ ହେଉ ଅବା ଅନ୍ୟ କୌଣସି କାର୍ଯ୍ୟରେ ଭାରତୀୟ ମହିଳା ସବୁଠୁ ଆଗରେ, ଯେଉଁଥିପାଇଁ ସେମାନଙ୍କ ନାମ ସର୍ବଦା ଆଗରେ ଥାଏ। ବାସ୍କେଟବଲ୍ ଖେଳିବାକୁ ସମସ୍ତଙ୍କୁ ଭଲ ଲାଗେ, ପୁଅ ହୁଅନ୍ତୁ ଅବା ଝିଅ, ସମସ୍ତଙ୍କର ଭାରି ପ୍ରିୟ ବାସ୍କେଟବଲ୍। ଏଇ ଯେମିତି ଆମର ଏଇ ମହିଳା ଜଣକ ଖେଳୁଛନ୍ତି, ବଲ୍ ଏମିତି ଫୋପାଡ଼ୁଛନ୍ତି ଯେ ପୁରା ଯାଇ ଆଗରେ ରହୁଛି। ଆପଣ ଭାବୁଥିବେ ଏହା କ'ଣ ବାସ୍କେଟବଲ୍, ଏହା ତ ବାସ୍କେଟବଲ୍ ନୁହେଁ, କିନ୍ତୁ ସେହିଭଳି ମହିଳା ଜଣକ ଫୋପାଡ଼ୁଛନ୍ତି ଗୋବର। ଭଲ କରି ଦେଖନ୍ତୁ ଏହି ଭିଡିଓଟିକୁ, ମହିଳା ଜଣକ କିଭଳି ଭାବରେ ଗୋବର ଫୋପାଡ଼ୁଛନ୍ତି, ଯାହା ଏବେ ଖୁବ୍ ଭାଇରାଲ୍ ହେବାରେ ଲାଗିଛି। ଗୋଟିଏ ବଡ଼ କାନ୍ଥ ରହିଛି, ସେହି କାନ୍ଥରେ ମହିଳା ଜଣକ ଗୋବର ଫୋପାଡ଼ୁଛନ୍ତି, ଯାହାକୁ ଏହିପରି ଭାବରେ ଶୁଖାଯାଏ। ଗାଈର ଗୋବରରୁ ଘଷି କରାଯାଏ ଆଉ ଏହିପରି ଭାବରେ ଏହି ଘଷିଗୁଡ଼ାକୁ ଶୁଖାଯାଇଥାଏ। ହୁଏତ ଏହି ଭିଡିଓଟିକୁ ଦେଖି ସୋସିଆଲ ମିଡିଆରେ ଲୋକମାନେ କହୁଛନ୍ତି କି ବାସ୍କେଟବଲ୍ ବୋଲି, କିନ୍ତୁ ଏହା କରିବା ଖୁବ୍ କଷ୍ଟସାଧ୍ୟ, ଯାହାର ଭିଡିଓ ଏବେ ଭାଇରାଲ୍ ହେବାରେ ଲାଗିଛି। ଏହି ଭିଡିଓଟିକୁ ଅନେକ ଲୋକ ପ୍ରଶଂସା ମଧ୍ୟ କରିଛନ୍ତି। ଏହି ଭିଡିଓଟି କେଉଁଠିକାର ଜଣାନାହିଁ ସତ, କିନ୍ତୁ ଆମ ଭାରତୀୟ ମହିଳାମାନେ ଖୁବ୍ ପାରଙ୍ଗମ, କଷ୍ଟସାଧ୍ୟ କାମକୁ ବି ସେମାନେ ସହଜ କରିବାରେ ସକ୍ଷମ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।